ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହେଲ୍ଥ ସଲ୍ୟୁସନ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓ ରହୁଛି, ତାହା ଏମିତି ସେମିତି ଭିଡ଼ିଓ ନାହିଁ। ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଆଜିର ସମୟରେ ବେକ କଳା ହେବା ଏକ ସାଧାରଣ ପ୍ରୋବ୍ଲେମ୍। ଝିଅ ହେଉ ଅଥବା ପୁଅ ହେଉ, ଛୋଟ ପିଲା ହେଉ ଅଥବା ବଡ଼ ଲୋକ ହେଉ, ସମସ୍ତଙ୍କର ବେକ କଳା ପ୍ରୋବ୍ଲେମ୍ ଦେଖାଦେଇଛି। ତ ବେଶୀ ଡେରି ନକରି ଚାଲନ୍ତୁ ଜାଣିବା ଏମିତି ଗୋଟିଏ ସିକ୍ରେଟ୍ ଟ୍ରିକ୍, ଯାହାକୁ ଆପଣ ନିଜ ଘରେ ବନେଇ ନିଜ ବେକ କଳାରୁ ମୁକ୍ତି ପାଇପାରିବେ। ତ ଏହି ଘରୋଇ ଉପଚାରକୁ ବନେଇବା ପାଇଁ ପ୍ରଥମେ ଆପଣ ଗୋଟେ ପାତ୍ର ନେଇଯାଆନ୍ତୁ। ପାତ୍ର ନେଲା ପରେ ଆପଣଙ୍କୁ ଏଥିରେ ମୁଖ୍ୟତଃ ତିନି ଚାରୋଟି ଜିନିଷ ଦରକାର ଅଛି। ତ କ'ଣ କ'ଣ ଦରକାର ଅଛି, ଆପଣ ଦେଖିଦିଅନ୍ତୁ। ତ ଫାଷ୍ଟ ନେବେ ଆପଣ ଗୋଟେ ନଡ଼ିଆ ତେଲ। ତ ଦେଖନ୍ତୁ, ଆପଣ ଯେକୌଣସି ନଡ଼ିଆ ତେଲ ନେଇପାରିବେ। ତାପରେ ଆପଣଙ୍କୁ ନେବାର ଅଛି ଗୋଟେ କୋଲଗେଟ୍, ଧଳାର କୋଲଗେଟ୍ ନେବେ। ତାପରେ କିଛି ଖାଇବା ସୋଢ଼ା, ଆପଣ ଦେଖିପାରୁଥିବେ ଖାଇବା ସୋଢ଼ା ଏବଂ ଲେମ୍ବୁ। ତ ଆପଣ ଦେଖିଦିଅନ୍ତୁ କେତେ କୋଲଗେଟ୍ ନେବେ। ତ ଦେଖିଦିଅନ୍ତୁ, ଆପଣଙ୍କୁ ଏତିକି କୋଲଗେଟ୍ ନେବାର ଅଛି। ତ ବେଶୀ ପରିମାଣରେ କୋଲଗେଟ୍ ନିଅନ୍ତୁ ନାହିଁ, କାରଣ ଆମେ ଏହାକୁ ଥରେ ୟୁଜ୍ କରିବା। ତ ତାପରେ ଆମେ ନେବା ଖାଇବା ସୋଢ଼ା। ତ ଦେଖନ୍ତୁ, ଏଥିରେ ଆମର ଖାଇବା ସୋଢ଼ା ଅଛି। ତ ଖାଇବା ସୋଢ଼ାରୁ ମୁଁ ମାତ୍ର ଅଧ ଚାମଚ ଖାଇବା ସୋଢ଼ା ନେବି। ତ ଫ୍ରେଣ୍ଡସ୍, ଖାଇବା ସୋଢ଼ାର କାମ ହେଲା ସେ ଆପଣଙ୍କ ବେକ ମୂଳରେ ଥିବା ଗ୍ରନ୍ଥି ଗୁଡ଼ିକୁ କ୍ଲିନ୍ କରିଥାଏ। ତ ଖାଇବା ସୋଢ଼ା ନେଇସାରିଲା ପରେ ଆପଣ ବର୍ତ୍ତମାନ ତାକୁ ଠିକ୍ରେ ଟିକେ ମିଶାଇ ଦିଅନ୍ତୁ। ତ ବର୍ତ୍ତମାନ ଆମେ ଏଥିରେ ପକାଇବା ନଡ଼ିଆ ତେଲ। ତ ବେଶୀ ନଡ଼ିଆ ତେଲ ନାହିଁ, ଆପଣ ଏଥିରେ ଅଧ ଚାମଚ ନଡ଼ିଆ ତେଲ ପକାଇବେ। ତ ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ଦେଲା ପରେ ଏହା ଗୋଟିଏ ପେଷ୍ଟ ଭଳି ହେଇଗଲା। ତ ଏଇ ଯେଉଁ ପେଷ୍ଟ ବର୍ତ୍ତମାନ ବନିଗଲା, ଇଏ ପେଷ୍ଟ ଆପଣଙ୍କ ବେକ ପାଇଁ ରାମବାଣର କାମ କରିବ। ତ ଏହି ପେଷ୍ଟ ବନିଗଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ନେବାର ଅଛି, ତାହା ହେଉଛି ଲେମ୍ବୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଫାଡ଼ା ଲେମ୍ବୁ ଧରିଛି ଏବଂ ଏ ଲେମ୍ବୁ ଉପରେ ଲୁଣ ଲାଗିଛି। ତ ଆପଣ ଏମିତି ଲେମ୍ବୁ ଉପରେ ଲୁଣ ଲଗାଇଦେବେ। ଲଗାଇ ସାରିଲା ପରେ ଆପଣ ଏହାକୁ ଆପଣଙ୍କ ବେକର ଯେଉଁ ଜାଗାରେ କଳା ଦାଗ ହେଇଛି, ସେଠି ଏମିତି ମାଲିସ କରିବାର ଅଛି। ତ ଲେମ୍ବୁ ଏବଂ ଲୁଣକୁ କଣ୍ଟିନ୍ୟୁଅସଲି ମାଲିସ କଲା ପରେ ସେହି ଜାଗା ଧୀରେ ଧୀରେ ନରମ ହେଇଯାଏ, ଯାହାଫଳରେ ଆମେ ଯେଉଁ ପେଷ୍ଟ ବନେଇଛେ, ସେଇଟା ସେଠି ଭଲ କାମ କରିବ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଏମିତି ମାଲିସ କରିବାର ଅଛି। ଲେମ୍ବୁ ଏବଂ ଲୁଣକୁ ଭଲ ଭାବରେ ଚିପୁଡ଼ି ବେକରେ ମାଲିସ କରିସାରିଲା ପରେ ଆପଣ ଯେଉଁ ପେଷ୍ଟ ବର୍ତ୍ତମାନ ଆମେ ବନେଇଛେ, ଆକୁ ବର୍ତ୍ତମାନ ମାଲିସ କରିବାର ଅଛି। ତ ଆପଣ ବର୍ତ୍ତମାନ ଏହି ପେଷ୍ଟକୁ ନିଜ ବେକରେ ଭଲ ଭାବରେ ମାଲିସ କରିଦିଅନ୍ତୁ ଏବଂ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ 20 ମିନିଟ୍ ପରେ ଆପଣ ସେହି ଜାଗାକୁ ଗରମ ପାଣିରେ ଧୋଇ ଟାୱେଲରେ ଭଲ ଭାବରେ ପୋଛି ଦିଅନ୍ତୁ। ଏମିତି ଆପଣ ସପ୍ତାହକୁ ଦୁଇଥର କରନ୍ତୁ ଏବଂ 15 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ତା ସହିତ ଏମିତି ବେକର କଳା ଦାଗ ଲିଭାଇବା ପାଇଁ ଆହୁରି ଘରୋଇ ଉପଚାର ବିଷୟରେ ଜାଣିବାକୁ ଚାହୁଁଥିଲେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଏବଂ କମେଣ୍ଟରେ ଆପଣ ଗୋଟିଏ ପୋଷ୍ଟର ଲିଙ୍କ୍ ମିଳିଯିବ। ଆପଣ ସେହି ପୋଷ୍ଟର ଲିଙ୍କ୍ ଉପରେ କ୍ଲିକ୍ କରି ସେ ପୋଷ୍ଟକୁ ପଢ଼ି ଆହୁରି ଘରୋଇ ଉପଚାର ବିଷୟରେ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଭବିଷ୍ୟତରେ ଆପଣ ଏମିତି ଘରୋଇ ଉପଚାର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।